ధనం చంద్రం దం దం దీర్ఘాయం విభుధన కం పం పం పాపనాశం ధర్మక సతతం భైరవక్షేత్రపాలం ଋତୁରାଣୀ ଯୋଉ କେନାଲ ପାଖରେ ବଡ ଗୋଦାମଟା ତା ସେଠିକି ଚାଲିଆସ, ଜଲ୍ଦି ଚାଲିଆସ, ଦେଖିବ ତମ ସ୍ୱାମୀ ଆଦିତ୍ୟ ସିଂହଦେଓ କେମିତି ଛଟପଟ ହେଉଛି, ଆଉ ଯଦି ଟିକେ ଡେରି କରିଦେଲ ଋତୁରାଣୀ ତମ ସ୍ୱାମୀର ଡେଡ଼ ବଡି ଦେଖିବ ପ୍ରାଣ, ଜଲ୍ଦି ଆସ। କେନାଲ ପାଖ ଗୋଦାମକୁ ମୁଁ କହିଲି ପରା ଚାଲ ଚାଲ। ଠିକ ଅଛି, ବିଜୟ ଭାଇଙ୍କୁ ଫୋନ କରିକି ଜଣାଇଦେଲେ ଭଲ ହବ।
ଶୁଣନ୍ତୁ, ରାଜା ବନ୍ଧୁ ଆମ ଆଜିକୁ ଉଠାଇ ନେଇଛି ପ୍ରତିମା। ତାକୁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତାକୁ। ତମେ କୁଆଡ଼େ ଯାଉଛ? ଶୁଣ ଶୁଣ, ସେ ବ୍ରଜ ବନ୍ଧୁ ଆଉ ତ ଲୋକମାନଙ୍କୁ ଜୀବନରୁ ମାରିଦେବି। ସିଂହ ପରିବାରକୁ ଯେମିତି ସେମାନେ ବିଜୟ ନାରାୟଣ ସିଂହଙ୍କର ଭାଇ ଦେହରେ ହାତ ଦେଇଛନ୍ତି, ତାର ଦଣ୍ଡ ସେମାନେ ଅଲବତ୍ ପାଇବେ, ଅଲବତ୍ ପାଇବେ। ଠିକ ଅଛି, ମୁଁ ତାହେଲେ ପୋଲିସକୁ ନେଇକି ସେଠିକି ଯାଉଛି। ଭାଇ ଭାଇ, ମୁଁ ବି ଆପଣଙ୍କ ସାଙ୍ଗେ ଯିବି, ଚାଲ ଚାଲ। ଜମା ବ୍ୟସ୍ତ ହୁଅନି ଭାଇ, କାମ ହେଇଗଲା। କିନ୍ତୁ ଭାଇ ମାନିବାକୁ ପଡ଼ିବ, ଟୋକାର ଭାରି ଦମ ଅଛି। ଭାଇ ଆମ ସାଙ୍ଗରେ ଫାଇଟ୍ କଲା, କିନ୍ତୁ କ'ଣ ହବ ଭାଇ, ଆମେ ସମସ୍ତେ ମିଶିକି ତାକୁ ପୁରା ରକ୍ତବାକ୍ତ କରିଦେଇଛୁ। ହଁ ଭାଇ, କିନ୍ତୁ ଭାଇ ତାର ବଞ୍ଚିବାର ମୋତେ ଚାନ୍ସ ବହୁତ କମ୍ ଅଛି ଭାଇ।
ଏରିଆଟାକୁ ସିଲ୍ କରିଦିଅ, ଯେମିତି କୌଣସି ପରିସ୍ଥିତିରେ ବି ସେମାନେ କେହି ଖସିକି ଯାଇ ନ ପାରନ୍ତି। ଓକେ, ଓଭର। ନାଇଁ ସାର୍, ସେମାନଙ୍କୁ କୌଣସି ପତା ମିଳୁନି। ମୋତେ ଲାଗୁଛି ସେମାନେ ମଧ୍ୟ ଖସିଗଲେ। ଇନ୍ସପେକ୍ଟର, ମୋ ଭାଇ। ମୋ ଭାଇ କାହିଁ? ଆପଣଙ୍କ ଭାଇ ବହୁତ ଇଞ୍ଜୁର୍ଡ଼ ହୋଇଛନ୍ତି। ଆପଣ ବୋହୂ ଆଉ ଡ୍ରାଇଭର ତାଙ୍କ ସାଙ୍ଗରେ ନେଇଗଲେ। ଇନ୍ସପେକ୍ଟର, ମୁଁ ସେ ବ୍ରଜବନ୍ଧୁକୁ ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି। ଭାଇ, ଯେତେ ଶୀଘ୍ର ହେବ ଆମକୁ ମେଡ଼ିକାଲ ଯିବାକୁ ହେବ, କାରଣ ସେଠି ରହିବା ଆମର ନିହାତି ଆବଶ୍ୟକ। ଆସନ୍ତୁ ଭାଇ। ଇନ୍ସପେକ୍ଟର, ଯେତେ ଶୀଘ୍ର ସମ୍ଭବ ଆପଣ ସେ ପ୍ରଜବନ୍ଧୁକୁ ଆରେଷ୍ଟ କରନ୍ତୁ, ଆଉ ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆଉ ଇମିଡିଏଟ୍ ଆକ୍ସନ ଦିଅନ୍ତୁ। ଏସବୁ କେମିତି କ'ଣ ହେଲା? ଦେଖନ୍ତୁ, ଏସବୁ କରିବା ପାଇଁ ମୋ ପାଖରେ ସମୟ ନାହିଁ। ପ୍ଲିଜ୍, ସେ ବ୍ୟାଡ଼ଲି ଇଞ୍ଜୋର୍ଡ ହେଇସାରିଲେଣି, ବ୍ଲିଡ଼ିଂ ହେଇସାରିଲେଣି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଆଡମିଟ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ ମ୍ୟାଡ଼ାମ, ଏକ୍ଜାକ୍ଟଲି କ'ଣ କେମିତି ହେଇଛି ନ ଜାଣିଲେ ଆମେ ଆଡମିଟ୍ କେମିତି କରିବୁ? ଏଇଟା ପୋଲିସ କେସ୍ ହେଇପାରେ, ତା ଛଡ଼ା ଅନ୍ନେସେସରି ମୁଁ ରିସ୍କ ନେବାକୁ ଚାହୁଁନି। ଆପଣ ମୋତେ ଭୁଲି ଯାଉଛନ୍ତି, ଆପଣ ଜଣେ ଡକ୍ଟର, ଆପଣଙ୍କର ପ୍ରଥମ କାମ ହେଲା ଜୀବନ ରକ୍ଷା କରିବା। ତାଙ୍କୁ ଶୀଘ୍ର ଓଟିକି ନିଅ।
ହେଲା ତୁ କେତେ ଆଉ କାନ୍ଦିବୁ କହିଲୁ? ଭାଉଜ, ଏ ସମୟରେ ଧୈର୍ଯ୍ୟ ଧରିବା କଥା। ତମେ ତୁ ଯଦି ଏତେ ଧୈର୍ଯ୍ୟ ହରାବ ଅନ୍ୟମାନଙ୍କୁ କିଏ ସମ୍ଭାଳି ବାପା? ହାତୀକୁ ଯଦି କିଛି ହେଇଯାଏ ତାହେଲେ ବାପା ରହ, ସେ କଥା କିଏ ବୁଝିବ? ତୁ କାହିଁକି ଏମିତି ହଉଛୁ? ତା ଛଡ଼ା ଭାଉଜ, ଆଜିର ଏପର୍ଯ୍ୟନ୍ତ କ'ଣ ହେଇଛି ନ ହେଇଛି ସେ କଥା ଆମେ ସ୍ତ୍ରୀକୁ ଜଣେଇନୁ। ସ୍ତ୍ରୀ ଜାଣିଲେ କ'ଣ ହବ କହିଲେ? ବାପା ଯୋଉଠି ଅଛନ୍ତି ଭଲ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି ନା, ତମେ ବ୍ୟସ୍ତ ହୁଅନି, ଖାଇକି ଶୋଇପଡ଼ିବ। ତମେ ସତ କହୁଛ ନା? ମା ମାନେ କ'ଣ କେବେ ମିଛ କୁହନ୍ତି? ଯାଅ, ବହୁତ ଡେରି ହେଲାଣି, ଖାଇକି ଶୋଇପଡ଼ିବ, ଯାଅ ଯାଅ। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍।